ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସେଇ ବିଷୟଟି ହେଲା ସାହାରା ଉପରେ। କିଛି ଲୋକମାନଙ୍କର କମେଣ୍ଟ ମୋ ପାଖକୁ ଆସିଥିଲା। ଆଜି ସେଇ ଯେଉଁ କମେଣ୍ଟ କରିଛନ୍ତି, ସେଗୁଡ଼ିକ ଉପରେ ଆଜି ଆଲୋଚନା କରିବା ଏବଂ କ'ଣ କ'ଣ ସେଥିରେ ସୁବିଧା ଅଛି ଏବଂ ଅସୁବିଧା ଅଛି, ସେଇ ବିଷୟରେ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବା। ଆପଣମାନେ ଜାଣିଛନ୍ତି, 17 ତାରିଖରୁ ଆମର ସାହାରା ପେମେଣ୍ଟ ବର୍ତ୍ତମାନ ଲୋକଙ୍କ ପାଖକୁ ଧୀରେ ଧୀରେ ଆସୁଛି। କିଛି ଲୋକଙ୍କର ପଇସା ସେମାନେ ପାଇବା ଆରମ୍ଭ କଲେଣି। ପ୍ରଥମ କିସ୍ତିରେ ଯେମିତି 23 ଜୁଲାଇରେ ଅମିତ ଶାହା ମହୋଦୟ କହିଥିଲେ ଯେ ପ୍ରଥମ କିସ୍ତିରେ ସମସ୍ତଙ୍କୁ 10,000 ଲେଖାଏଁ ଦିଆଯିବ ଏବଂ ପର ମୁହୂର୍ତ୍ତରେ ବାକି ଟଙ୍କା ଉପରେ ଆଲୋଚନା କରାଯିବ ଏବଂ ବାକି ଟଙ୍କା ଗୁଡ଼ିକ ମଧ୍ୟ ସେମାନଙ୍କୁ ପୈଠ କରାଯିବ। ଏଇ ଯେଉଁ ବର୍ତ୍ତମାନ ସାହାରାରେ ଆମେ ଆପ୍ଲାଏ କରୁଛେ, ଦିନକୁ ଦିନ ସେଗୁଡ଼ାକରେ ଗୁଡ଼ାଏ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଏଇ ଯେମିତି ଆଗରୁ ଆମେ ଫର୍ମ ସବମିଟ୍ କଲାବେଳେ ସେଥିରେ କେଉଁ ସ୍କିମ୍ରେ ଆମେ ପଇସା ବିନିଯୋଗ କରିଛେ, ସେଇ ସିଷ୍ଟମ୍ ସେଥିରେ ନଥିଲା ବା ସେଇ ଅପସନ୍ ଆସୁନଥିଲା। ଏବେ ଗତ 5 ଏବଂ 6 ଦିନ ପୂର୍ବରୁ ବର୍ତ୍ତମାନ ସେଥିରେ ଆଉ ଗୋଟିଏ ଅପସନ୍ ଆସୁଛି ଯେ ଆପଣ ଯେଉଁ ଚାରୋଟି ସୋସାଇଟିରେ ପଇସା ଆପଣ ରଖିଛନ୍ତି, ତେଣୁ ସେ ଯେଉଁ ସୋସାଇଟି ଗୁଡ଼ିକ ରଖିଛନ୍ତି, ସେଗୁଡ଼ାକ କେଉଁ ସ୍କିମ୍ରେ ଆପଣ ରଖିଛନ୍ତି। ଯେମିତି ଆପଣମାନେ ଦେଖିଥିବେ, ଦୋକାନ ଦୋକାନ ବୁଲି ହେଉ ବା ଘର ଘର ବୁଲି ହେଉ, କିଛି ଏଜେଣ୍ଟ ମାନେ ପ୍ରତିଦିନ 100 ଟଙ୍କା ଲେଖାଏଁ ବା 200 ଟଙ୍କା ଲେଖାଏଁ ଏମିତି ଏମାନେ ଆଦାୟ କରୁଥିଲେ। ଗୁଡ଼ାଏ 18 ମାସ, ଗୁଡ଼ାଏ ବଣ୍ଡରେ ଥିଲା 36 ମାସ, ଦିନିକିଆ ହିସାବରେ। ତେଣୁ ସେଇଗୁଡ଼ାକରେ ବର୍ତ୍ତମାନ ସେଇ ଅପସନ୍ ଆସୁଛି ଯେ କେଉଁ ସ୍କିମ୍ରେ ଆପଣ ବିନିଯୋଗ କରିଥିଲେ। ଯେମିତି ଗୁଡ଼ାଏ ସୋସାଇଟିରେ ଯେମିତି ଅଛି 7 ବର୍ଷିଆ, କେଉଁ କେଉଁ ସୋସାଇଟିର ଅଛି ଯେମିତିକି 6 ବର୍ଷିଆ, 5 ବର୍ଷିଆ, ଏମିତି ସବୁ ସ୍କିମ୍ ଅଛି। କିନ୍ତୁ ସେଥିରେ ଗୁଡ଼ାଏ ତ୍ରୁଟିପୂର୍ଣ୍ଣ ଜିନିଷ ରହିଛି, ଯେଉଁଗୁଡ଼ାକ କି ସେଥିରେ କୌଣସି କ୍ଲେମ୍ର ସେମିତି ଅବଧି ସେଥିରେ ନାହିଁ। ଆଜି ଆମେ ଯେଉଁ ଆଲୋଚନା କରିବା, ସେଇ ଜିନିଷଟି ହେଲା, ଯେମିତି ଆରମ୍ଭରୁ ମୁଁ କହିଛି, ଗୁଡ଼ାଏ ଲୋକଙ୍କର କମେଣ୍ଟ ଆସୁଛି, ଆମେ ଦୀର୍ଘ 2 ମାସ ହେଲା ଫର୍ମ ସବମିଟ୍ କଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପଇସା ଆସିନାହିଁ। ଆଜି ପର୍ଯ୍ୟନ୍ତ, ମାନେ 17 ତାରିଖ ପର୍ଯ୍ୟନ୍ତ କାହାର ହେଲେ ଆକାଉଣ୍ଟକୁ ପଇସା ଆସିନଥିଲା। ଯେଉଁଦିନ ସାହାରା ପୋର୍ଟାଲରେ ପୋର୍ଟାଲଟି ଖୋଲିଥିଲା, ସେଇଦିନ, ମାନେ ତା ପୂର୍ବରୁ କିଛି ଲୋକଙ୍କର ପ୍ରୋସେସିଂ କରାଯାଇଥିଲା, ଯାହାଫଳରେ 112 ଜଣ ଲୋକଙ୍କର ପେମେଣ୍ଟ ସେମାନଙ୍କ ଖାତାକୁ ଆସିଥିଲା। ତାପରେ ଦୀର୍ଘ 90 ଦିନ ହୋଇଗଲେ ମଧ୍ୟ କୌଣସି ଲୋକଙ୍କ ପାଖକୁ ଟଙ୍କା ଆସିନଥିଲା। ଏଇ 17 ତାରିଖରେ କିଛି ଲୋକମାନଙ୍କ ପାଖକୁ ଟଙ୍କା ଆସିବା ଧୀରେ ଧୀରେ ଆରମ୍ଭ ହୋଇଛି। ତେଣୁ ଯେଉଁମାନେ 2 ମାସ ହେଉ ବା ଅଢ଼େଇ ମାସ ହେଉ ବା 3 ମାସ ହେଉ, ଯେଉଁମାନେ ଫର୍ମ ସବମିଟ୍ କରିଛନ୍ତି, ବର୍ତ୍ତମାନ ସେମାନେ ଯେଉଁଠି ଫର୍ମ ସବମିଟ୍ କରିଥିଲେ, ସେ ଜନସେବା କେନ୍ଦ୍ର ହେଉ ବା ମୋ ସେବା କେନ୍ଦ୍ର ହେଉ, ସେଠାକୁ ଯାଇକି ଆପଣମାନେ ପ୍ରଥମେ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରନ୍ତୁ। ଷ୍ଟାଟସ୍ରେ ଆପଣଙ୍କର କ'ଣ ଶୋ କରୁଛି? ଯଦି ଆପଣଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଶୋ କରୁଥିବ, ତେବେ ଆପଣମାନେ ସେ କିଛି ହେଲେ ସେଥିରେ କରିପାରିବେ ନାହିଁ, କାରଣ କୌଣସି ଏଡ଼ିଟ୍ ଅପସନ୍ ନାହିଁ। ଯେଉଁମାନଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜ୍ ଆସୁଛି, ସେଥିରେ ଆପଣ ଦେଖନ୍ତୁ, ସେ ତା'ର ଡାହାଣ ପଟେ ଲେଖା ହୋଇଥିବ ଯେ କେଉଁଥିପାଇଁ ଆପଣଙ୍କର ଫର୍ମଟିକୁ କ୍ୟାନସଲ୍ କରିଦିଆଯାଇଛି। ଏମିତି ତ ଦେଖିବାକୁ ଗଲେ ଯେଉଁ ସବୁ ସମସ୍ୟା ଗୁଡ଼ିକ ସେଥିରେ ଅଛି, ଯେମିତି ସେମାନେ କହୁଛନ୍ତି ଯେ ଆପଣ ଉକ୍ତ ସୋସାଇଟିର ସଦସ୍ୟତା ନୁହନ୍ତି। ତେଣୁ ଏହା ତ ସମ୍ପୂର୍ଣ୍ଣ ଭୁଲ, କାରଣ କାଲି ମୁଁ ଏକ ଭିଡ଼ିଓ ଦେଖୁଥିଲି, ଯେଉଁଥିରେ କି ବି କିଛି ଏଜେଣ୍ଟ ମାନେ ବି କହୁଥିଲେ ଯେ ଏଜେଣ୍ଟ ମାନଙ୍କର ବି ମେସେଜ୍ ଆସୁଛି ଯେ ଆପଣ ଉକ୍ତ ସୋସାଇଟିର ସଦସ୍ୟ ନୁହନ୍ତି। ତେଣୁ ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ନିଜେ ବିଚାର କରନ୍ତୁ। ତେଣୁ ସେଇ ଜିନିଷଟାକୁ ଛାଡ଼ି ଦିଅନ୍ତୁ। ନେକ୍ସଟ ଆମେ ଯିବା ଆମର ଯେଉଁ ଆଧାର ସହିତ। ସର୍ବପ୍ରଥମେ ଆପଣ ତ ଆପ୍ଲାଏ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କର ଆଧାର ନମ୍ବର ସହିତ ଯେଉଁ ବା ଯେଉଁ ବ୍ୟକ୍ତିର ଆପଣ କ୍ଲେମ୍ କରିବେ, ସେଇ ଲୋକର ଆଧାର ସହିତ ସର୍ବପ୍ରଥମେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। କାରଣ ମୋବାଇଲକୁ OTP ଆସିବ। ଆପଣ ଯେତେବେଳେ ଆଧାର ନମ୍ବର ଏଣ୍ଟ୍ରି କରିବେ ଏବଂ ମୋବାଇଲ ନମ୍ବର ଦେବେ, ସେତେବେଳେ ସେଇ ଆଧାରକୁ ହିଁ OTP ଆସିବ। ତେଣୁ ଯଦି ଆଧାର ନମ୍ବର ଲିଙ୍କ ନଥିବ, ତେବେ ଆପଣ ସର୍ବପ୍ରଥମେ ଯାଇ ଜନ ଇଏ ଆମର ଆଧାର କେନ୍ଦ୍ରରେ ହେଉ କିମ୍ବା ପୋଷ୍ଟ ଅଫିସରେ, ପ୍ରତ୍ୟେକ ଏରିଆର ଯେଉଁ ମୁଖ୍ୟ ପୋଷ୍ଟ ଅଫିସ ବର୍ତ୍ତମାନ ସରକାରଙ୍କ ତରଫରୁ ସେଇଠି ବର୍ତ୍ତମାନ କରାଯାଇଛି, ଆଧାର ସହିତ ମୋବାଇଲ ନମ୍ବର ସେଇଠି ଲିଙ୍କ କରାଯାଉଛି। ଆପଣ ଯାଇ ସେଇଠି ଫର୍ମ ସବମିଟ୍ କରି ଆପଣ ସର୍ବପ୍ରଥମେ ଆଧାର ସହିତ ନିଜର ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ନମ୍ବର ଲିଙ୍କ ଅଛି କି ନାହିଁ। ଯେଉଁମାନଙ୍କର ଆପଣ ଆବେଦନ କରୁଛନ୍ତି, ସେଇ ଲୋକର ବ୍ୟାଙ୍କରେ ଖାତା ଥିବା ଦରକାର ଏବଂ ବ୍ୟାଙ୍କର ସେଇ ଖାତା ନମ୍ବର ସହିତ ଆଧାର ନମ୍ବର ଲିଙ୍କ ଥିବା ଦରକାର। ସର୍ବପ୍ରଥମେ ଏଇ ଦୁଇଟି ଜିନିଷ ଆପଣମାନେ କରନ୍ତୁ। ଯେଉଁମାନଙ୍କର ଏଇ ଦୁଇଟି ଜିନିଷ ହୋଇନଥିବ, ସେମାନଙ୍କର ବ୍ୟାଙ୍କକୁ ପଇସା ଆସିବ ନାହିଁ। କାରଣ ଆମେ ଯେତେବେଳେ ସବମିଟ୍ କରୁଛେ CRC ପୋର୍ଟାଲରେ, ସେଇଠି ସେ ଆମର ବ୍ୟାଙ୍କ ଡିଟେଲ୍ ମାଗୁନାହିଁ। କାରଣ ବ୍ୟାଙ୍କ ଡିଟେଲ୍ ଯେହେତୁ ମାଗୁନାହିଁ, ଆମେ ଯେତେବେଳେ ଆଧାର ନମ୍ବର ଦେଉଛେ ଏବଂ ମୋବାଇଲ ନମ୍ବର ଦେଇ ଯେତେବେଳେ OTP verify କରାହେଉଛି, ଭେରିଫାଏ କଲା ପରେ ସେ ଯେଉଁ ନେକ୍ସଟ ପେଜ୍କୁ ସେ ନେଇଯାଉଛି, ସେ ନେକ୍ସଟ ପେଜ୍ରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ଥିବ, ସେଇ ବ୍ୟାଙ୍କଟି ସେଥିରେ ଶୋ କରୁଛି। କାଲି ଜଣେ ଯେମିତି ଭାଇଙ୍କର ମେସେଜ୍ କମେଣ୍ଟସ୍ ଆସିଥିଲା ଯେ ତାଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ସେ ଖୋଲି ନାହାନ୍ତି, ଅଥଚ ସେଥିରେ ସେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଶୋ କରୁଛି। ତାଙ୍କର ଯେଉଁକି ଷ୍ଟେଟ୍ ବ୍ୟାଙ୍କରେ ବି ଖାତା ଅଛି ଏବଂ ଷ୍ଟେଟ୍ ବ୍ୟାଙ୍କର ବି ଆଧାର ନମ୍ବର ଲିଙ୍କ ଅଛି, କିନ୍ତୁ ସେଇଟା ସେ ଶୋ କରୁନାହିଁ। ତା'ର ଗୋଟିଏ କାରଣ ହେଲା, ଆପଣମାନେ ହୁଏତ ଜାଣିନାହାନ୍ତି, ଆଗରୁ ଯେଉଁମାନେ ଏୟାରଟେଲ୍ ଡିଷ୍ଟ୍ରିବ୍ୟୁଟର ଥିଲେ ବା ଆପଣ ଯେଉଁ ଦୋକାନରୁ ଏୟାରଟେଲ୍ ସିମ୍ ଆଣିଛନ୍ତି, ସେମାନେ କ'ଣ କରିଛନ୍ତି ଯେ ଆପଣମାନଙ୍କୁ ଯେତେବେଳେ ସିମ୍ ଦେଇଛନ୍ତି, ଆପଣମାନଙ୍କର ଯେଉଁ ଆଧାର ନମ୍ବର ନେଇଛନ୍ତି, ସେଇ ଆଧାର ନମ୍ବରରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନେଇ ସେମାନେ କ'ଣ କରିଛନ୍ତି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କଟି ଖୋଲି ଦେଇଛନ୍ତି ଆପଣଙ୍କର ଅଜାଣତରେ। ଆଉ ଆପଣଙ୍କର ଯେହେତୁ ଆଧାର ନମ୍ବର ସହିତ ସେଇ ବ୍ୟାଙ୍କର ଲିଙ୍କ ପ୍ରଥମେ ଯଦି କରିଥିବେ ବୋଲେ ଆପଣଙ୍କର ସେଇଟା ଶୋ କରିବ। ଯଦି ଆପଣଙ୍କର ଆଧାର ନମ୍ବର ସହିତ ବ୍ୟାଙ୍କ ଲିଙ୍କ ନଥିବ, ତେବେ ସେଇଠି ଶୋ କରିବ ନାହିଁ କି ଆପଣ ଆଗକୁ ମଧ୍ୟ ପ୍ରୋସେସିଂ କରିପାରିବେ ନାହିଁ। ତେଣୁ ମୁଁ ଆଶା କରୁଛି, ଯେଉଁ ଭାଇ ପ୍ରଶ୍ନ ପଚାରିଥିଲେ, ମୁଁ ତ ତାଙ୍କୁ ରିପ୍ଲାଏ ଦେଇଥିଲି, ତଥାପି ସେ ଜାଣି ନିଅନ୍ତୁ ଯେ ସେ ନିଜେ ନ ଖୋଲିଥିଲେ ମଧ୍ୟ ଯେଉଁଠି ସେ ସିମ୍ ଆଣିଥିଲେ, ସେଇ ଦୋକାନୀ ହେଉ, ସେମାନେ କ'ଣ କରିଛନ୍ତି, ସେମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କଟି ଖୋଲି ଦେଇଛନ୍ତି। କିନ୍ତୁ ସେମାନଙ୍କର ବିନା ଅଜାଣତରେ ବି ସେମାନେ ପଇସା ନେଇପାରିବେ ନାହିଁ। ଆପଣ ଯେତେବେଳେ ଫିଙ୍ଗର ପ୍ରିଣ୍ଟ ନ ଦେବେ, ସେ ପର୍ଯ୍ୟନ୍ତ ସେ ଫିଙ୍ଗର ପ୍ରିଣ୍ଟ ରିସିଭ୍ କରିବେ ନାହିଁ ଏବଂ ଆପଣଙ୍କ ପଇସାଟି ସେ ୱିଡ୍ର ଚାହିଁଲେ ବି କରିପାରିବେ ନାହିଁ। ଏଇଟା ତ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଯଦି ବା ଆପଣଙ୍କର ସେଥିରେ ଶୋ କରୁଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ତ କିଛି ସମସ୍ୟା ନାହିଁ। ବେଳେବେଳେ ହୁଏତ ଆପଣ ଖାତା ଖୋଲି ଦେଇଥିବେ, କିନ୍ତୁ ଆଧାର ନମ୍ବର ସହିତ ଯଦି ଲିଙ୍କ ନଥିବ, ଆପଣଙ୍କ ଖାତାକୁ ପଇସା ଆସିବ, କିନ୍ତୁ ଆପଣ ଚାହିଁଲେ ଉଠାଇ ପାରିବେନି। କାରଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ସ୍ୱତନ୍ତ୍ର କୌଣସି ବ୍ୟାଙ୍କ ନାହିଁ। ଯେଉଁମାନେ ଏୟାରଟେଲ୍ ଡିଷ୍ଟ୍ରିବ୍ୟୁଟର ଆଜିର ଦିନରେ ଅଛନ୍ତି, ସେମାନଙ୍କର ହେଡ଼୍ ଅଫିସ୍, ସେଇଠିକି ଯାଇକି ଆପଣ ସମ୍ପର୍କ କରିପାରିବେ। ଏ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, କିଛି ଲୋକଙ୍କର କମେଣ୍ଟ ଆସୁଥିଲା ଯେ କ'ଣ ସବୁ ପଇସା ମିଳିବ? ସବୁ ପଇସା ମିଳିବ ନ ମିଳିବ, ସେଇଟା ତ କହିବା ମୁସ୍କିଲ। କିନ୍ତୁ ପ୍ରଥମ କିସ୍ତିରେ ଯେହେତୁ ଲୋକମାନଙ୍କର 10,000 ଅମିତ ଶାହା ଘୋଷଣା କରିଛନ୍ତି, 10,000 ଟଙ୍କା ଆପଣଙ୍କ ଖାତାକୁ ଆସିବ। ତାପର ମୁହୂର୍ତ୍ତରେ ଯଦି ପ୍ରାୟ ଲୋକଙ୍କର ପେମେଣ୍ଟଟି ହେଇଗଲା, ହୁଏତ ନେକ୍ସଟ ପଇସାଟି ରିଲିଜ୍ ହେଇପାରେ। ଆଉ କିଛି କିଛି ଲୋକ ମଧ୍ୟ କମେଣ୍ଟ କରିଥିଲେ ଯେ ଯେଉଁମାନଙ୍କର ବର୍ତ୍ତମାନ ଡେଫିସିଏନ୍ସି କମ୍ୟୁନିକେଟେଡ଼ ଦେଖାଉଛି, ସେମାନେ ବର୍ତ୍ତମାନ କ'ଣ କରିବେ? ସେମାନେ ବର୍ତ୍ତମାନ କରିବାର କିଛି ଉପାୟ ନାହିଁ। ଯେଉଁ ଦିନଠୁ ଆପଣଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ ଦେଖାଉଛି, ଆପଣମାନେ ତ ଜାଣିନାହାନ୍ତି କେବେଠୁ ଶୋ କଲାଣି ନାହିଁ, ମୋବାଇଲకి କୌଣସି ମେସେଜ୍ ଆସିଛି। ଯଦି ବା ମୋବାଇଲକି ଆସିଥିବ, ହୁଏତ ଆପଣମାନେ ଦେଖିପାରିନଥିବେ। ତେଣୁ ଯେଉଁ ମୋବାଇଲକି ମେସେଜ୍ ଆସୁ ବା ନ ଆସୁ, ଆପଣ ପ୍ରତି 4 ଦିନ ଛଡ଼ା, 5 ଦିନ ଛଡ଼ା କମ୍ ସେ କମ୍ ଟ୍ରାଏଲ୍ ମଝିରେ ମଝିରେ ଦେଖନ୍ତୁ ବା ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣଙ୍କ ମୋବାଇଲରେ ଆପଣ ନିଜେ ଚାହିଁଲେ ବି ଷ୍ଟାଟସ୍ ଚେକ୍ କରିପାରିବେ। ଆପଣ ଯେମିତି ଜାଣିଛନ୍ତି, ସାହାରା ରିଫଣ୍ଡ ପୋର୍ଟାଲକୁ ଯାଇ ଗୁଗଲ ବା କ୍ରୋମରେ ସେଠି କ୍ଲିକ୍ କଲା ପରେ ପ୍ରଥମ ଯେଉଁ ଲେଖାଟି ଆସିବ ବା ଯେଉଁ ଲିଙ୍କଟି ଆସିବ, ତା ଉପରେ ଆପଣ କ୍ଲିକ୍ କଲେ ସେ ଆପଣଙ୍କର ଆଧାରର ଲାଷ୍ଟ ଚାରିଟା ଡିଜିଟ୍ ମାଗିବ ଏବଂ ମୋବାଇଲ ନମ୍ବରଟି ମାଗିବ। ସେଇ ମୋବାଇଲ ନମ୍ବରଟି ଆପଣ ଏଣ୍ଟ୍ରି କଲା ପରେ, ଓଟିପି କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଓଟିପି ଆସିବ ଏବଂ ନେକ୍ସଟ ପେଜରେ ଆପଣଙ୍କର ଷ୍ଟାଟସଟି ଦେଖାଇଦେବ ଯେ ଆପଣଙ୍କର ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି। ଯଦି ଆପଣଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ ଦେଖାଉଛି, ବର୍ତ୍ତମାନ ଆପଣ ସେଥିରେ କୌଣସି ଏଡ଼ିଟ୍ ଅପସନ୍ ନାହିଁ କି ଆପଣ ଚାହିଁଲେ ବି କିଛି କରିପାରିବେ ନାହିଁ। ତେଣୁ ଆପଣ 30 ଦିନ ଅପେକ୍ଷା କରନ୍ତୁ। 30 ଦିନ ପରେ ଏଡ଼ିଟ୍ ଅପସନ୍ ଆସିବ। ଏଡ଼ିଟ୍ ଅପସନ୍ ଆସିଲା ପରେ ପୁଣି ଆପଣ ଆଉ ଥରେ ଆରମ୍ଭରୁ ଚେକ୍ କରି କରି ନେବେ, କେଉଁ ଜିନିଷଟା ଠିକ୍ ଅଛି, କେଉଁ ଜିନିଷଟା ଭୁଲ ଅଛି। ଆପଣ ତା ଉପରେ କରେକ୍ସନ୍ କରି ପୁଣି ଆଉ ଥରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଏବଂ ସବମିଟ୍ କଲା ପରେ ପୁଣି ସେଇଟା କେତେ ଦିନ ପରେ ଭେରିଫାଏ ହେବ, ସେଇଟା ତ ମୁସ୍କିଲ। ପୁଣି ସେଇ ସିଷ୍ଟମ୍ କହିଲା ପରି ଯେମିତି 30 ଦିନ ବା 45 ଦିନ ଲାଗିଯିବ ଆମକୁ ପୁଣି ନେକ୍ସଟ ପେମେଣ୍ଟଟି ଆସିବାକୁ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ। ଏଇଠି ମୁଁ ଆଉ ଗୋଟିଏ କଥା କହି ରଖିବାକୁ ଚାହୁଁଛି। ଯେହେତୁ ଆମ ଜାଣତରେ ବା ହେଉ ଅଜାଣତରେ ହେଉ, ଆମେ ଏଥିରେ ପଇସା ରିଫଣ୍ଡ କରି ଫସି ଯାଇଛେ, ତେଣୁ ବର୍ତ୍ତମାନ କରିବାର କିଛି ନାହିଁ। କିଛି ଭାଇଙ୍କର, କାଲି ଜଣେ ଭାଇ କମେଣ୍ଟ କରିଥିଲେ ଯେ ଭାଇ, ପଇସା ଯଦି ନ ମିଳିବ ମୁଁ ଆପଣଙ୍କୁ ବେଜତି କରିବି। ଆରେ ଭାଇ, ମୁଁ ତାଙ୍କୁ କହିବାର ଅର୍ଥ, ଆପଣମାନେ ଯେମିତି ଆଜିର ଦିନରେ ନ୍ୟୁଜ୍ରୁ ହେଉ ବା ସୋସିଆଲ ମିଡ଼ିଆରୁ ହେଉ, ଆପଣମାନେ ଶୁଣିଲେ ଯେ ବର୍ତ୍ତମାନ ସାହାରା ପଇସା ମିଳିବ, ସେଥିପାଇଁ ଆବେଦନ କରିବାକୁ ପଡ଼ିବ। ତେଣୁ ଆପଣମାନେ ଆବେଦନ କଲେ, ତାପରେ ଆପଣଙ୍କୁ ପଇସା ମିଳିବ ନ ମିଳିବ ଇତ୍ୟାଦି ସୋସିଆଲ ମିଡ଼ିଆରୁ ଦେଖୁଛନ୍ତି। ତେଣୁ ଆମେ ସେଇ ସୋସିଆଲ ମିଡ଼ିଆରୁ ଦେଖି ବା ଏମିତି କିଛି ଭାଇ ମାନେ ଅଛନ୍ତି ବା ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଏଇ ଜିନିଷ ଗୁଡ଼ିକର ବିଷୟରେ ଅବଗତ ନୁହନ୍ତି। ତେଣୁ ଆମେ ସୂଚନା ସେମାନଙ୍କଠୁ ଆଦାୟ କରି ବା ସେମାନଙ୍କର କଷ୍ଟମର କେୟାର ସହିତ କଥାବାର୍ତ୍ତା କରି ହେଉ ବା ସୋସିଆଲ ମିଡ଼ିଆରେ ହେଉ ବା ଅନ୍ୟାନ୍ୟ ହିନ୍ଦୀ ଭିଡ଼ିଓ ଦେଖି ହେଉ, ଯାହା କିଛି ଦେଖି ହେଉ, ଆପଣମାନେ ଆମେମାନେ ସେମାନଙ୍କଠୁ କିଛି ଖବର ସଂଗ୍ରହ କରି ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ। ଆପଣ ଆମକୁ ବେଜତି କଲେ ଲାଭ ଆପଣଙ୍କର କ'ଣ ମିଳିବ? ଆପଣ ଯଦି ବେଜତି କରିବା କଥା, ସେଇ ସୁବ୍ରତ ରାୟକୁ ବେଜତି କରନ୍ତୁ, ଅମିତ ଶାହାକୁ ବେଜତି କରନ୍ତୁ। ଏବଂ ଆଜିର ଦିନରେ ଯେଉଁ ସରକାର ଆପଣଙ୍କର ପଇସା କମ୍ପାନୀ ତ ନେଇଛି, କିନ୍ତୁ ସରକାର ସେଥିପାଇଁ ପଦକ୍ଷେପ ନେଇଛନ୍ତି, ଆପଣ ସେମାନଙ୍କୁ ବି ବେଜତି କରନ୍ତୁ। ଆପଣ ଆମକୁ କ'ଣ ବେଜତି କରିବେ? ଆଉ ପ୍ରଥମ କଥା ମୁଁ କହି ରଖୁଛି, ମୁଁ ଜଣେ ପୂର୍ବତନ ସୈନିକ। ମୁଁ ନାହିଁ ମୁଁ କୌଣସି ୟୁଟ୍ୟୁବର। ମୁଁ ୟୁଟ୍ୟୁବରୁ କୌଣସି ପଇସା କମେଇକି କୋଟିପତି ହେବାକୁ ଚାହୁଁନାହିଁ। ମୁଁ ଯେହେତୁ ଜଣେ ପେନସନ୍ ଭୋଗୀ, ମୋତେ ବର୍ତ୍ତମାନ ପେନସନ୍ 40,000 ମୋର ଆସୁଛି। ମୁଁ ଭାରତୀୟ ସେନାରେ 30 ବର୍ଷ ସର୍ଭିସ୍ କରିକି ଆସିଛି ଏବଂ ବର୍ତ୍ତମାନ ମୁଁ ଘରେ ରହିଛି। ଅବସର ସମୟଟା କଟିବା ପାଇଁ ମୁଁ ଦେଖିଲି ଯେ କିଛି ଭାଇମାନେ ଯେମିତି ହିନ୍ଦୀ ୟୁଟ୍ୟୁବରୁ ହେଉ ବା ଅନ୍ୟାନ୍ୟ କୌଣସି ୟୁଟ୍ୟୁବରୁ ସେମାନେ ଗୁଡ଼ାଏ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଯେଉଁମାନେ ପୁରୁଣା ୟୁଟ୍ୟୁବର ସେମାନେ କ'ଣ କରୁଛନ୍ତି? ସେମାନଙ୍କ ପାଖରେ ଏତେ ସମୟ ନାହିଁ ଯେ ପ୍ରତି ଲୋକର ସେମାନେ କମେଣ୍ଟ ଦେବେ। ତେଣୁ ମୁଁ ଚିନ୍ତା କଲି ଯେ ମୋ ଦ୍ୱାରା ଯଦି କିଛି ହେଇପାରିବ, ତେବେ ମୁଁ କିଛିଟା ଲୋକମାନଙ୍କୁ ହୁଏତ ସାହାଯ୍ୟ କରିବି। ଉଦ୍ଦେଶ୍ୟ ମୋର ଏଇଆ। ଉଦ୍ଦେଶ୍ୟ ମୋର ଏଇଆ ନୁହେଁ ଯେ ଆପଣମାନଙ୍କୁ ଭ୍ରମିତ କରି ବା ମୁଁ କୌଣସି ସାହାରାର ଏଜେଣ୍ଟ ନୁହେଁ, ନାହିଁ ମୁଁ କେଉଁ ବିଜେପିର ପ୍ରବକ୍ତା ନୁହେଁ କି ମୁଁ କୌଣସି ବିଜେଡ଼ିର ପ୍ରବକ୍ତା ନୁହେଁ କି ମୁଁ କୌଣସି ଦଳର ପ୍ରବକ୍ତା ନୁହେଁ ଯେ ଆପଣମାନଙ୍କୁ ଗୁମରାହ କରି ମୁଁ ଆପଣଙ୍କୁ ଭୁଆଁ ବୁଲେଇବି। ମୋର ଏଥିରେ କୌଣସି ଉଦ୍ଦେଶ୍ୟ ସେମିତି ନାହିଁ। ତେଣୁ ଆପଣମାନେ ଯଦି ତାପରେ ସତ୍ତ୍ୱେ ବି ଯଦି ଆପଣମାନେ ଗଲତ କମେଣ୍ଟ କରିବେ, ତେବେ ମୋର କିଛି କହିବାର ନାହିଁ। ତେଣୁ ଆପଣମାନେ ଗଲତ କମେଣ୍ଟ କରନ୍ତୁ। ସେଇଟା ଗଲତ କମେଣ୍ଟ କଲେ ପ୍ରଥମେ ଆପଣଙ୍କ ମୁଣ୍ଡକୁ ସେଇ ଚିନ୍ତାଧାରାଟା ଆସିବ। ତେଣୁ ଆପଣମାନେ ଯଦି ମୋତେ ଗଲତ କମେଣ୍ଟ କରିବେ, ସେଇଟା ଈଶ୍ୱରଙ୍କ ଉପରେ ମୁଁ ଛାଡ଼ିଦେଲି। ସେ ଈଶ୍ୱର ଆପଣଙ୍କ କଥା ବୁଝିବେ। ମୁଁ ମୋର କର୍ତ୍ତବ୍ୟ କରୁଛି। କର୍ତ୍ତବ୍ୟ କରିବା ରାସ୍ତାରେ ଅନେକ ବାଧାବିଘ୍ନ ନିଶ୍ଚୟ ଆସିବ। ତେଣୁ ସେଥିପାଇଁ ମୋର କିଛି ଖାତିର ନାହିଁ। ନାହିଁ ଆପଣ ଦୂରରେ ଥାଇକି ମୋତେ ଗାଳି କରିଦେଲେ ମୋର କିଛି ଫରକ ପଡ଼ିବ। ତେଣୁ ବିଚାର ଆପଣମାନଙ୍କର। ଆଉ ସାହାରାରେ ଯେଉଁ ଅପଡ଼େଟେସନ୍ ଗୁଡ଼ିକ ଆସୁଛି, ମୁଁ ସେଗୁଡ଼ିକ ଖବର ସଂଗ୍ରହ କରି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି। ଯଦି ମୁଁ ଜଣେ ୟୁଟ୍ୟୁବର ହେଇଥାନ୍ତି, ମୁଁ 50,000 ଟଙ୍କାରେ କି ଲକ୍ଷେ ଟଙ୍କାର କ୍ୟାମେରା ଧରି ମୁଁ ଷ୍ଟୁଡ଼ିଓ କରି ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ବନାନ୍ତି। ମୁଁ ଯେଉଁଠି ସେଉଁଠି ଥାଇକିରି ମଧ୍ୟ ମୋ ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ, ତା'ର କ୍ୟାମେରା ବି ଠିକ୍ ନାହିଁ, ଯାହା କିଛି ବି ହେଉଛି, ମୁଁ ସେଥିରେ ଆପଣମାନଙ୍କ ପାଖକୁ ଭିଡ଼ିଓ କରୁଛି। ତେଣୁ ଆପଣଙ୍କ ଇଚ୍ଛା, ଆପଣ ଯଦି ଦେଖିବାର ଇଣ୍ଟରେଷ୍ଟ ଥିବେ ବା ମୋ ଭିଡ଼ିଓରୁ କିଛି ଆପଣଙ୍କ ଯଦି ସାହାଯ୍ୟ ମିଳୁଛି ବୋଲେ ଭିଡ଼ିଓ ଦେଖନ୍ତୁ, ନହେଲେ ଭିଡ଼ିଓ ସ୍କିପ୍ କରନ୍ତୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ତେଣୁ ମୁଁ ଯେଉଁ ଆମେ ଆଉ ସାହାରା ବିଷୟରେ ଆଲୋଚନା କରିଥିଲେ, ତେଣୁ ସାହାରା ବିଷୟରେ ପଇସା ଧୀରେ ଧୀରେ ଲୋକଙ୍କୁ ଆସୁଛି, ମୁଁ ଯେତିକି ଜାଣିଛି। କାରଣ ମୋ ଗାଁ ପାଖର ଜଣଙ୍କ ପାଖକୁ ମଧ୍ୟ ପଇସା ଆସିଛି। ସେ ମୁଁ ତା ସହିତ କଥାବାର୍ତ୍ତା ମଧ୍ୟ କରିଥିଲି। ସେ କହିଲା, ଭାଇ, 10,000 ଟଙ୍କା ମୋର ଆସିଛି। ତେଣୁ କେଉଁ ସୋସାଇଟିରୁ ଆସିଛି? ସେ କହିଲା, ମୁଁ ଜାଣିନି, ମୁଁ କ୍ଲେମ୍ କରିଥିଲି, ଜନସେବା କେନ୍ଦ୍ର ବାଲା ପାଖରେ ସବମିଟ୍ କରିଥିଲି। ସେ କଲା ପରେ ମୋର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିଲା, ସେଇ ବ୍ୟାଙ୍କ ଆକାଉଣ୍ଟ ମୋର ପଇସା ଆସିଛି। ତେଣୁ ଏହା ମିଛ ନୁହେଁ, ପଇସା ଆସୁଛି। ଆପଣମାନେ ଭାବୁଥିବେ ଯେ ୟୁଟ୍ୟୁବର ମାନେ ସ୍କ୍ରିନ୍ ସଟ୍ କରିବା, ଏଡ଼ିଟ୍ ଅପସନ୍ କରି ଆପଣମାନଙ୍କୁ ଦେଖାଉଛନ୍ତି ସେମାନଙ୍କର ଭ୍ୟୁ ବଢ଼ିବାକୁ। ଭାଇ, ଯେଉଁମାନେ ସେମିତି କରୁଛନ୍ତି ସେମାନେ ଠିକ୍ ଅଛି, କିନ୍ତୁ ମୋ ଜ୍ଞାତ ସାରରେ ମୁଁ ଜାଣିଛି ଯେ ପଇସା କିଛିଟା ଆସିଛି। ତେଣୁ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆଜିର ଦିନରେ ଗାଁ ଗହଳିରେ ହେଉ ବା କୌଣସି ସାଙ୍ଗକୁ ହେଉ ବା କୌଣସି ରିଲେଟିଭକୁ ହେଉ, ଆମେ ଯଦି ଆଜିର ଦିନରେ କିଛି ଉଧାର ଦେଉଛେ, ସେ ପଇସା ପାଇବାକୁ ଆମକୁ ଗୁଡ଼ାଏ ଦିନ ଲାଗିଯାଉଛି। ବହୁତ ଝଗଡ଼ା ଝାଟି, ମାନେ ମାନସିକ ଅଶାନ୍ତି, ତା ସହିତ ପାରିବାରିକ ସମ୍ପର୍କ ବି ଛିଡ଼ି ଯାଉଛି। ଏମିତି ସିଚୁଏସନ୍ ହେଉଛି। ତେଣୁ ଆମେ ଯେଉଁଠି ପଇସା ଇନଭେଷ୍ଟମେଣ୍ଟ କରିଛେ, ସେଇ ସାହାରା କମ୍ପାନୀର ସେଇ ଯେଉଁ ସୁବ୍ରତ ରାୟ, ତାକୁ ଆମେ କେବେ ଜୀବନରେ ଦେଖିନେ କି ଚିହ୍ନିନେ କି ତାକୁ ଆମେ କେବେ ଦେଖିପାରିବା ମଧ୍ୟ ନାହିଁ। ସେ କେଉଁଠି ଅଛି, ଦିଲ୍ଲୀରେ ଅଛି କି ବମ୍ବେରେ ଅଛି କି ଭାରତ ବାହାରେ ଅଛି, ଆମେ ମଧ୍ୟ ଜାଣିନେ। ଆମ ଜାଣିଥିଲେ ଯେ ଆମ ପାଖ ଆଖର ଯେଉଁ ଏଜେଣ୍ଟ ଥିଲା ବା ଆମ ସହିତ ଯିଏ ସମ୍ପର୍କ ଥିଲା, ସେ ଆମକୁ ନାନା ପ୍ରଲୋଭନ ଦେଖାଇ ହେଉ, ଯାହା କିଛି କରି ହେଉ, ସେ ଆମ ପାଖରେ ଆମେ ତା ବଣ୍ଡ ଆମେ ଖୋଲିଥିଲେ ଭବିଷ୍ୟତ ଚିନ୍ତା କରି। ତେଣୁ ଆଜିର ଦିନରେ ଯେହେତୁ ସେଇଟା ବୁଡ଼ିଗଲା, ସେଇଟା ତ ସେ ଏଜେଣ୍ଟ ଜାଣିଥିଲା। ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ସାହାରା କମ୍ପାନୀର ସ୍ପନ୍ସର କରୁଥିଲା ବିସିସିଆଇ। ତେଣୁ ଚିନ୍ତା କରନ୍ତୁ, ସାହାରା କମ୍ପାନୀ ଯଦି ବିସିସିଆଇକି ପ୍ରମୋଟ୍ କରୁଥିଲା ବା ତା'ର ଫ୍ରାଞ୍ଚାଇଜ୍ ନେଇଥିଲା, ତେବେ ଆପଣମାନେ କରନ୍ତୁ ସେ କୌଣସି ଛୋଟକାଟିଆ ମାନେ କମ୍ପାନୀ ନୁହେଁ। ଏବଂ ସାହାରା ଏୟାରଲାଇନ୍ସ ବି ଚାଲିଥିଲା। କିନ୍ତୁ ଧୀରେ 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 ଯେମିତି ଲୋକଙ୍କ ମୁଣ୍ଡରେ ହେଉ ବା ଯେମିତି ବଡ଼ ବଡ଼ ଅଫିସରମାନଙ୍କର ହେଉ, ସେମାନେ ନିଜେ କୋଟିପତି ହେବାକୁ ହେଉ ବା ନିଜେ ସେ ଆରାମ କରିବାକୁ ହେଉ, ଧୀରେ ଧୀରେ ଗରିବ ଲୋକଙ୍କର, ମୂଲ ମଜୁରିଆ ଲୋକଙ୍କର ପଇସା ଠକିକି ସେମାନେ ଖାଇବାକୁ ସେମାନଙ୍କ ମନରେ ନାନା ପ୍ରକାର ଚିନ୍ତା ଆସିଲା, ଯାହାଫଳରେ ସେମାନେ ଟିକସ ଫାଙ୍କିଲେ। ଟିକସ ଫାଙ୍କିଲା ପରେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଧରିଲା। ଧରିଲା ପରେ ପୁଣି ଅଡ଼ିଟ୍ ହେଲା। ଅଡ଼ିଟ୍ ହେଲା ପରେ ଧରା ପଡ଼ିଲା ଯେ ସେମାନେ ପ୍ରକୃତରେ ଟ୍ୟାକ୍ସ ଦେଇନାହାନ୍ତି। ତେଣୁ ସେଇ ଦିନରୁ ତା'ର ଆଙ୍କୁଶ ଲାଗିଲା। ତାପରେ ଧୀରେ ଧୀରେ ସେ ଲୋକଙ୍କର ବିଶ୍ୱାସ ହରାଇଲା। ତେଣୁ ସାହାରା କମ୍ପାନୀ କୌଣସି ଛୋଟ କମ୍ପାନୀ ନୁହେଁ। ତେଣୁ କୋଟି କୋଟି ଲୋକ, ସାରା ଭାରତ ବର୍ଷରେ ପ୍ରାୟ 12 କୋଟି କିମ୍ବା 13 କୋଟି ଲୋକ ସେଥିରେ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି। କେହି କେହି 10,000ଠୁ ଆରମ୍ଭ କରି ବା 5,000ଠୁ ଆରମ୍ଭ କରି 5 କୋଟି ପର୍ଯ୍ୟନ୍ତ ବି ଇନଭେଷ୍ଟମେଣ୍ଟ କରିଛନ୍ତି। ତେଣୁ ଚିନ୍ତା କରନ୍ତୁ, ସେମାନେ କିପରି ପଇସା ପାଇବେ? ତେଣୁ ଅଯଥାରେ ଗୁଡ଼ାଏ ଗଲତ କମେଣ୍ଟ କରି ଆପଣମାନେ ସୋସିଆଲ ମିଡ଼ିଆକୁ ଖରାପ କରନ୍ତୁ ନାହିଁ। ତେଣୁ ଆପଣଙ୍କର ଗଲତ କମେଣ୍ଟ ସେଇଟା ଅନ୍ୟମାନେ ବି ପଢ଼ୁଛନ୍ତି। ତେଣୁ ଅନ୍ୟମାନଙ୍କ ପଢ଼ିଲା ବେଳେ ମୁଁ ତ ନିଜେ ହୁଏତ ପଢ଼ିପାରୁଛି, ନ ପଢ଼ିପାରୁଛି ମୁଁ, କିନ୍ତୁ ଅନ୍ୟମାନେ ଯେତେବେଳେ କମେଣ୍ଟସକୁ କ୍ଲିକ୍ କରିକି ଦେଖୁଛନ୍ତି, ସେମାନଙ୍କ ମନରେ ବି ଆପଣଙ୍କ ପ୍ରତି ଗୋଟେ ଘୃଣା ଭାବ ସୃଷ୍ଟି ହେଉଛି। ତେଣୁ କୌଣସି ବି ୟୁଟ୍ୟୁବରକୁ ଆପଣମାନେ ଯଦି ନ ଦେଖିବାର ଅଛି, ସେଠୁ ସ୍କିପ୍ କରିନିଅନ୍ତୁ, କିନ୍ତୁ ଗଲତ କମେଣ୍ଟ ସେଗୁଡ଼ାକରେ ଦିଅନ୍ତୁ ନାହିଁ। ଆଉ ମୁଁ ଜଣେ ଫୌଜି, ମୋତେ ଏଗୁଡ଼ାକ ପସନ୍ଦ ନୁହେଁ, ମୁଁ ଆରମ୍ଭରୁ କହୁଛି। ତେଣୁ ଭିଡ଼ିଓଟା ବହୁତ ହୁଏତ ଲମ୍ବା ହେଇଗଲା। ବେଳେବେଳେ ନିଜର ଆଗରୁ ସେମିତି କିଛି ପ୍ଲାଟଫର୍ମ ନଥିଲା। ତେଣୁ ଆଜିର ଦିନରେ ଏମିତି କିଛି ଗୋଟେ ପ୍ଲାଟଫର୍ମ ଅଛି, ଏହି ମାଧ୍ୟମରେ କିଛି ଲୋକଙ୍କ ସହିତ ମୁଁ ଯୋଡ଼ି ହେଇପାରୁଛି। ତେଣୁ ଆଜିର ଦିନରେ ମନର କଥା କିଛି କହିବାକୁ ଭାବିଥିଲି, ତେଣୁ ସେଥିପାଇଁ କହିଲି। ତେଣୁ ଆଜି ପାଇଁ ଏତିକିରେ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।